ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ ପକ୍ଷରୁ ମାନ୍ୟବର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 13 ଦଫା ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଠିକା ସଫେଇ କର୍ମଚାରୀ ଏବଂ ବାୟୋମେଡିକାଲର ଲଣ୍ଡ୍ରି କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟାର ଦାବି ନେଇ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ, ସଫେଇ ମଜଦୁର ସଂଘର ଶ୍ରୀମତୀ କସ୍ତୁରୀ ନାୟକଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଏକ ପଦଯାତ୍ରାରେ ବାହାରି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାନ୍ୟବର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 13 ଦଫା ଦାବିପତ୍ର ଡକ୍ଟର ବିଏଲ୍ଏନ୍ ପୃଷ୍ଟିଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଉପସଭାପତି ଶ୍ରୀ ମୋହନ ରାଓ ମାଝୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରବି ଗୌଡ଼, ସୂର୍ଯ୍ୟକାନ୍ତି ହରିଜନ, ସୁବାସିନୀ ଖରା, କ୍ଷତ୍ରୀ କନ୍ଦପାଣି, କାର୍ତ୍ତିକ ଖୋସଲା, ସୀମାଞ୍ଚଳ ସାମାଲ ପରିଚାଳନା କରିଥିଲେ। 13 ଦଫା ଦାବି ମଧ୍ୟରେ ମୁଖ୍ୟତଃ ସଫେଇ କର୍ମଚାରୀମାନଙ୍କୁ କୁଶଳୀ ଦୈନିକ ମଜୁରୀ ପ୍ରଦାନ, 10 ତାରିଖ ମଧ୍ୟରେ ଦରମା ଦେବା, 6 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା, ଠିକା ସଂସ୍ଥା ଦ୍ୱାରା ଦିଆଯାଇଥିବା ବିଭିନ୍ନ ପ୍ରକାର ଗାଳି ଏବଂ ଧମକ ବନ୍ଦ କରିବା, କରୋନା ସହାୟତା ସହ ପର୍ବପର୍ବାଣୀରେ ବୋନସ୍ ପ୍ରଦାନ, କାର୍ଯ୍ୟାଳୟରେ ବସବାସ ପାଇଁ ଗୃହ ପ୍ରଦାନ, କର୍ମଚାରୀମାନଙ୍କୁ ଚିକିତ୍ସା ସହାୟତା, କର୍ମଚାରୀମାନଙ୍କୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଦାବି କରାଯାଇଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।